জয় জগন্নাথ। 2 ବର୍ଷ ପ୍ଲାନିଂ ଥିଲା ପୁରୀ ଆସିବା ପାଇଁ, ତାର ଖାଲି ୟା ୟୋ ହୋ। ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚି ଯାଇଛୁ ପୁରୀରେ। ଏବେ ଆପଣ ଦେଖିପାରୁଥିବେ ସାମ୍ନାରେ ଶ୍ରୀମନ୍ଦିର। ଦୀର୍ଘ 2 ବର୍ଷର ଷ୍ଟ୍ରଗଲ ପରେ ଆଜି 2 ବର୍ଷ ପ୍ଲାନିଂ ଥିଲା ପୁରୀ ଆସିବା ପାଇଁ, ଫାଇନାଲି ସବୁ ଦେଲେ ଧନ୍ୟବାଦ। ସବୁତିକ ଖାସ କରି ବେଣ୍ଟ ବହୁତ ପଛରେ ଅଛି। ବହୁତ ଝିଅ ପିଲାଟା ନା, ଦୋକାନ ସିଏ ଆମର ଝିଅ ପିଲାଟା ସକାଳୁ ତାର କଷ୍ଟମର ଟା ମେନ୍। ତା କଷ୍ଟମର ଆଜି 150 ଫୋନ କରିଛନ୍ତି ଚୁଟି ଦାଢି କାଟିବାକୁ। ଯାହା ହଉ ଆଇଛି ବହୁତ ଦୋକାନ ବନ୍ଦ କରି ରୋଜଗାର କରି। ଯାଉ ଗୋଟେ ପିଲା ଯାଉ ଛୁଟି ଆଣିକି ଆଜି ଆସିଛନ୍ତି। ଆଉ ଏ ପିଲାଟି ଅଫିସ ଛାଡିକି ଆଇଛି। ଆଜି କାଳିଆ ଚାହିଁଲେ ଚାକିରି ରଖିବ, କାଳିଆ ଚାହିଁଲେ ଚାକିରି ପଳେଇବ, କାଳିଆ ଚାହିଁଲେ ଚେଞ୍ଜ ବି କରିବ। ପ୍ରମୋସନ ବି ହେଇଯିବ। ଇଏ ତ ହନି ଆଉ ତାର ଖାଲି ୟା ୟୋ ହୋ। ଆସିଗଲା ଆସିଗଲା ଓକାଦକୁ ଆସିଗଲା। ବହୁତ ଜଲ୍ଦି ପୁରା ଜଗନ୍ନାଥଙ୍କ ଦର୍ଶନ ଆଜି ହବ। ରଖୁଛି। ଏତେ ଦିନ ପରେ ମୋର ଥଣ୍ଡା ହେଇଛି, ମୁଁ ଗାଧେଇ ପାରୁନି, କିନ୍ତୁ ଯାହା କୁହ ଏ ଦେଖ କୁଳାଙ୍ଗାର ମାନେ ଦେଖ ଏଇ କୁଳାଙ୍ଗାର ସବୁ ଏଇ କୁଳାଙ୍ଗାର ଦରକାର ପଇଲେ ଇଏ ବି ଭାସିଯିବ, ହେଲ୍ଥ ହିସାବରେ ଭାସିଯିବ। ଆଉ ଏଇଠି ହନି ଏଇ ସିପୁନ ପଳେଇଲା। ଏଇଠି ଅଭିବେକୀ ସାଙ୍ଗ ଗୁରା ଦେଖ ସବୁ ଦେଖ ରୋଲ କରିଛନ୍ତି। ଦେଖ କରିବିନି ବଡ ଗୁରା ସକାଳୁ ସକାଳୁ ଦେଖ କଣ ହଉଛନ୍ତି। ଏଇଟା ଦେଖ ଇଏ ପୁରା ଭାବୁଛି ମାନେ ଇଏ ସୁଇମିଂ ପୁଲ। ଆମେ ଗୋଆ ଆଇଛୁ ବୁଲିବା ପାଇଁ, ଆଉ ନଜାରା ଦେଖିପାରୁଥିବେ। ଆଚ୍ଛା ଏ ପିଲାଟା ଏ ପିଲା ବାଲିରେ ଯେପର୍ଯ୍ୟନ୍ତ ନଗା ଦେଇଛି ମତେ ଭଲ ଲାଗୁନି। ବାଲିରେ ଟିକେ ତାକୁ ସଜେଇ ଦିଅ, ଆଉ ଟିକେ ବାଲିରେ ସଜେଇ ଦିଅ। ନାଇଁ ବାଲିରେ ସଜେଇଲ, ବାଲିରେ ନାଇଁ ବାଲି ଇଏ ବାଲି ମଣିଷ।